ନମସ୍କାର ବନ୍ଧୁ, ଗୁରୁବାଣୀ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ବିଷୟ। ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବାକୁ ଅନୁରୋଧ କରୁଛି। ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳା ରାଶି, ଏହି ସବୁକୁ ଏକାଠି କରି ନୂଆ କପଡ଼ାରେ କିଛି କିଛି ବାନ୍ଧିବେ। ପ୍ରତ୍ୟେକ ରୁମ୍ରେ ରଖିଦେବେ। ଆପଣଙ୍କର ଯେତୋଟି ରୁମ୍ ଥିବ, ସବୁ ରୁମ୍ରେ ରଖିଦେବେ। ଦେଖିବେ, କେବେ ବି ଆପଣଙ୍କର ଧନ କମିବ ନାହିଁ। ଏହାକୁ ଥରେ ପରୀକ୍ଷା କରି ଦେଖନ୍ତୁ ନା ଆଜ୍ଞା। କିଛି ମାସ ମଧ୍ୟରେ ଆପଣଙ୍କୁ ଏହାର ରେଜଲ୍ଟ ଦେଖିବାକୁ ମିଳିବ। କାରଣ ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳା ରାଶି ଏ ହେଉଛି ମା ଲକ୍ଷ୍ମୀଙ୍କର ସ୍ୱରୂପ। ମା ଲକ୍ଷ୍ମୀଙ୍କ କୃପା ଯେଉଁ ଉପରେ, ଯେଉଁ ଘରେ ଥାଏ, ସେଇ ଘରେ କେବେ ବି ଧନର ହାନି ହୋଇନଥାଏ। ସବୁବେଳେ ସେଇ ଘରେ ସୁଖ, ଶାନ୍ତି ଓ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇ ରହିଥାଏ। ତେଣୁ ଆପଣମାନେ ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳା ରାଶି ଏହି ସବୁକୁ, ଏହି ଛଅଟି ଦ୍ରବ୍ୟକୁ ଏକାଠି କରି ନୂଆ କପଡ଼ା କିମ୍ବା କନାରେ କିଛି କିଛି ରଖି ତାକୁ ପୁଟୁଳି କରିଦିଅନ୍ତୁ। ଆପଣଙ୍କ ଘରେ ଯେତୋଟି ରୁମ୍ ଅଛି, ପ୍ରତ୍ୟେକ ରୁମ୍ରେ ଏହି ପୁଟୁଳିରୁ ଗୋଟାଏ ଲେଖାଏଁ ରଖିଦିଅନ୍ତୁ। ଥରେ ଏହାକୁ ନିଶ୍ଚୟ ପରୀକ୍ଷା କରି ଦେଖନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ବନ୍ଧୁଗଣ, ଆପଣମାନେ ସମସ୍ତେ ପ୍ରାୟ ମନି ପର୍ସ ବ୍ୟବହାର ନିଶ୍ଚୟ କରୁଥିବେ। ସକାଳେ ମନି ପର୍ସରେ ଟଙ୍କା ଭର୍ତ୍ତି କରି ଘରୁ ବାହାରୁଥିବେ ଏବଂ ସନ୍ଧ୍ୟା ବା ରାତ୍ର ସମୟରେ ଘରକୁ ଫେରିବା ସମୟରେ ଆପଣଙ୍କ ମନି ପର୍ସ ଦେଖିଲା ବେଳକୁ କିଛି ମୁଦ୍ରା ବ୍ୟତୀତ ଆଉ କିଛି ନଥାଏ। ଆପଣମାନେ ଚିନ୍ତାରେ ପଡ଼ିଯାଉଥିବେ। ଆପଣ ଭାବୁଥିବେ ଯେ ଆଜି ଏତେ ସବୁ ଟଙ୍କା କିପରି ଖର୍ଚ୍ଚ ହୋଇଗଲା। ଆଜି ମୁଁ ଆପଣଙ୍କୁ ଏକ ସହଜ ଉପାୟ କହୁଛି। ମନ ଦେଇ ଶୁଣନ୍ତୁ ଏବଂ ଏହାକୁ କାର୍ଯ୍ୟରେ ଲଗାନ୍ତୁ। ଦେଖିବେ, ଆପଣଙ୍କର ଆଉ ଅଯଥା ଖର୍ଚ୍ଚ ହେବନି ଏବଂ ଆପଣଙ୍କର ପର୍ସରେ କେବେ ବି ଟଙ୍କା ଖାଲି ରହିବ ନାହିଁ। ଗୋଟିଏ ଅକ୍ଷୁଣ୍ଣ ଅଶ୍ୱତ୍ଥ ପତ୍ର ଆଣିବେ। ସାବଧାନ ସହିତ ସେଇ ପତ୍ର, ସେଇ ଅଶ୍ୱତ୍ଥ ପତ୍ରଟିକୁ ଦେଖିବେ, ଯେପରି ସେଇ ପତ୍ରରେ ଗୋଟିଏ ବି ଛିଦ୍ର ନଥିବ। ଅଶ୍ୱତ୍ଥ ପତ୍ରଟିକୁ ପ୍ରଥମେ ଗଙ୍ଗା ଜଳରେ ଧୋଇବେ ଏବଂ ସେଇ ପତ୍ର ଉପରେ କେଶରରେ ଶ୍ରୀର ଚିତ୍ର ଅଙ୍କନ କରିବେ ଏବଂ ସେଇ ପତ୍ରଟିକୁ ଆପଣ ଆପଣଙ୍କ ମନି ପର୍ସରେ ରଖିବେ। ଦେଖିବେ, ଆପଣଙ୍କର ମନି ପର୍ସରେ କେବେ ବି ଟଙ୍କା ସରିବ ନାହିଁ। ବରଂ ଛୋଟ ପତ୍ରଟି ହେଉ, କିନ୍ତୁ ଆପଣ ଏହାକୁ ମନି ପର୍ସରେ ନିଶ୍ଚିତ ଭାବରେ ରଖିବେ। ଏହା ରଖି ପରୀକ୍ଷା କରନ୍ତୁ। ଆପଣଙ୍କର ଧନ ବୃଦ୍ଧି ହେବ ଏବଂ ଆପଣଙ୍କ ପାଖରେ ସବୁବେଳେ ଧନ ରହିବ। ଯଦି ଆପଣ ଏହି ଭିଡ଼ିଓଟିକୁ ପସନ୍ଦ କରନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏହା ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି ଆଜ୍ଞା। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଶୁଣିବା। ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଶ୍ରୀରାମ।